ଆପଣଙ୍କ ପ୍ରୀତି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ ହେଉଛି ଆମ ଝିଅ ମାନେ ମୋ ଭଉଣୀ ଆସିଥିଲେ ଗଣେଶ ପୂଜା ବୁଲିବାକୁ, ଆଜି ପଳେଇବେ। ଆଉ ଆମ ଝିଅଙ୍କୁ ଦେଖିବେ ମାନେ ଏତେ ଦୁଷ୍ଟ ହେଉଛି, ମାନେ ତାକୁ କେହି ସମ୍ଭାଳି ପାରୁନାହାନ୍ତି, କେହି ବି ନୁହଁ। ଆଉ ସେ ସମସ୍ତଙ୍କୁ ଚୁମୁଡ଼ି ପକାଉଛି, ଆମ୍ପୁଡ଼ି ପକାଉଛି, କାମୁଡ଼ି ଦେଉଛି ପୁରା। ମୋର ତ ଏଇଠି କେତେ ଥା ଖଣ୍ଡିଆ ଗଲା ଆପଣ ଦେଖିପାରିବିନି, କିନ୍ତୁ ବହୁତ ଜାଗା ଖଣ୍ଡିଆ କରିସାରିଲେ, ଦାନ୍ତ ବସେଇ ଦେଉଛି ସେ। ଆଉ ତା ଆଈକୁ ତ ଆହୁରି ଖଣ୍ଡିଆ କରୁଛି, ମାନେ କହିହେବନି। ଆଉ ମୁଁ ଆପଣଙ୍କୁ ଦେଖାଉଛି ଆମ ଝିଅ କେମିତି ଦୁଷ୍ଟ ହେଉଛି। ଡୁନଡୁନ ସବୁ ଦୋକାନ ଡୁନଡୁନ ଅନେଇଲୁ ଦେଖ ହେଇଠି ଇବୁ କଥା ପାରିଲେ ଇବୁ ଇବୁ ଦେଖିଲେ କେମିତି ଦୁଷ୍ଟ ହେଉଛି। ଆଉ ପ୍ରବଳ ଦୁଷ୍ଟ ହେଉଛି, ଆପଣ ଦେଖୁଥିବେ, ଖାଲି ଗଡ଼ି ଯାଉଛି, ହସି ଦେଉଛି, ଆହୁରି ଦୁଷ୍ଟ। ମୁଁ ଆପଣଙ୍କୁ ଆଉ କେତେବେଳେ ଦେଖେଇବି ବ୍ଲଗ୍ କରିକି। ଆଉ ତାହେଲେ ମୁଁ ଏବେ ରହୁଛି, ଆମେ ଦେଖା ହେବା ଆଉ ଗୋଟେ ବ୍ଲଗ୍କୁ। ତ ବାଏ ବାଏ।